ପୁଣି ଏକ ଗର୍ବ ଗୌରବ ଆଣିବାକୁ ଯାଉଛନ୍ତି ମିସ୍ ମେଲିସା ନାୟକ, ରାଇକିଆ ବ୍ଲକ ଅନ୍ତର୍ଗତ ଗୁନ୍ଧାଣୀ ଗ୍ରାମର। ଏହି ଗୁନ୍ଧାଣୀ ଗ୍ରାମରୁ ସେ ଆନ୍ତର୍ଜାତିକ ସ୍ତରରେ ମିସ୍ ଷ୍ଟିନ୍ଲିଭା ପ୍ରତିଯୋଗିତାରେ ଭାଗ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଚୟନ ମଧ୍ୟ ହୋଇଛନ୍ତି। କିନ୍ତୁ ତାଙ୍କର ଏହି ଚୟନ ପଛରେ ତାଙ୍କୁ ସେହି ସ୍ଥାନରେ ପହଞ୍ଚିବା ପାଇଁ ଅର୍ଥ ସାଜିଛି ବାଧକ। ସିଧାସଳଖ ଆମ ପାଖରେ ମେଲିସା ଅଛନ୍ତି, କ'ଣ ରହିଛି, ସେ କେମିତି ଚୟନ ହେଲେ, ଆଉ ବର୍ତ୍ତମାନକୁ କ'ଣ ସବୁ ପ୍ରତିଯୋଗିତା ରହିଛି, ଆଗାମୀ ଦିନରେ ସେ କିଭଳି ଭାବରେ ସମସ୍ୟାର ସାମ୍ନା କରୁଛନ୍ତି ସେହି ପ୍ରତିଯୋଗିତାରେ ପହଞ୍ଚିବା ପାଇଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଯେ ଆପଣ କେଉଁ ପ୍ରତିଯୋଗିତାରେ ସିଲେକ୍ସନ୍ ନେଇଛନ୍ତି, କେମିତି ସିଲେକ୍ସନ୍ ହେଲେ, କ'ଣ ଆପଣଙ୍କର ପ୍ରସ୍ତୁତି ଥିଲା, ବର୍ତ୍ତମାନ କ'ଣ ସମସ୍ୟା ରହୁଛି? ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୁଁ ନମସ୍କାର। ମିସ୍ ଟିନ୍ ଡିଭା 2020 ଗୋଟେ ନ୍ୟାସନାଲ୍ ବିୟୁଟି ପେଜେଣ୍ଟ ଯେଉଁଟା ଆମ କଣ୍ଟ୍ରିରେ ସବୁ ବର୍ଷ ହୋଇଥାଏ, ଆଉ ଏ ବର୍ଷ ପାଇଁ ମୁଁ ଅଡିସନ୍ସ ଦେଇଥିଲି, ଆଉ ପ୍ରଭୁଙ୍କ ଦୟାରେ ମୁଁ ଏବେ ନ୍ୟାସନାଲ୍ ଫାଇନାଲ୍ସ ପାଇଁ ସିଲେକ୍ଟ ହୋଇଛି। ହେଲେ ମୋତେ ଆଗକୁ ବଢ଼ିବା ପାଇଁ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ହେଉଛି, ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ୍ ନାହିଁ ହେଲେ, କିନ୍ତୁ ମେଣ୍ଟାଲି ଇମୋସନାଲି ଆଉ ଯାହା ବି ପ୍ରିପାରେସନ୍ ଦରକାର ସେଇ ୱାଇଜ୍ରେ ମୁଁ 100% ପ୍ରିପେୟାର କରୁଛି, ଆଉ ମୁଁ କନ୍ଫିଡେଣ୍ଟ ଅଛି କି ମୁଁ ମୋର ବେଷ୍ଟ ଟ୍ରାଏ କରିବି ବୋଲି। କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଏଇଭଳିଆ ଗୋଟେ ପ୍ଲାଟଫର୍ମ ପାଇବା ଆଉ ଏଇଭଳିଆ ଲାଇନ୍ରେ ଆଗକୁ ବଢ଼ିବା ଏଇଟା ବହୁତ ଗର୍ବର ବିଷୟ, ବିକଜ୍ ଆମର ଏଇ ଡିଷ୍ଟ୍ରିକ୍ଟରେ ଏମିତି ଫିଲ୍ଡ ପାଇଁ କିଛି ପ୍ଲାଟଫର୍ମ ନାହିଁ କି କିଛି ଜାଗା ନାହିଁ ଯେଉଁଠୁ ଆମେ ଟ୍ରେନିଂ ନେଇକି ଆଗକୁ ବଢ଼ିପାରିବୁ, କିନ୍ତୁ ଏତେ ଦୂର ଯିବା ନିହାତି ଗୋଟେ ବଡ଼ ଅପରଚ୍ୟୁନିଟି ବୋଲି ମୁଁ ବିଲିଭ୍ କରେ। ଆଉ ମୋର ଓନ୍ଲି ପ୍ରୋବ୍ଲେମ୍ ଏବେ ଏତିକି ଅଛି କି ମୁଁ ଫାଇନାନ୍ସିଆଲି ଆଗକୁ ବଢ଼ିପାରୁନି, ହେଲେ ସେ ଗୋଟେ ଜିନିଷ ପାଇଁ ମୁଁ ଆଗକୁ ଷ୍ଟେପ୍ ନେଇପାରୁନି। ମୋର ଅପିଲ୍ ଅଛି କି ଯିଏ ବି ମୋତେ ଦେଖୁଛି, ସ୍ପେଶାଲି ଆମ ଜିଲ୍ଲାର ପ୍ରଶାସନ MLA ସାର୍, MP ସାର୍, ତାଙ୍କେ ଯଦି ମୋତେ ଆଗକୁ ବଢ଼ିବା ପାଇଁ ଫାଇନାନ୍ସିଆଲି ହେଲ୍ପ କରିଥାନ୍ତ, ତାହେଲେ ମୁଁ ମୋର ବେଷ୍ଟ ଟ୍ରାଏ କରିଥାନ୍ତ କି ମୁଁ ଆମ ଜିଲ୍ଲା ପାଇଁ ଗର୍ବ ଆଣିବି ବୋଲି। ଆମର ଭରସା ବି ଅଛି ଆମ ଗଭର୍ଣ୍ଣମେଣ୍ଟ ଉପରେ, ସେ ବହୁତ ଷ୍ଟ୍ରଙ୍ଗ୍ ବୋଲି ମୁଁ ବିଶ୍ୱାସ କରେ, ଆଉ ମୁଁ ଆଶା କରିକି ତାଙ୍କେ ମୋତେ ନିହାତି ହେଲ୍ପ କରିବେ ବୋଲି। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ମେଲିସାଙ୍କ ସହ ସିଧାସଳଖ ଆଲୋଚନା କରୁଥିଲୁ ଯେ ଯେଉଁ ପ୍ରତିଯୋଗିତା ପାଇଁ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତାଙ୍କୁ ଅର୍ଥ ସାଜିଛି ବର୍ତ୍ତମାନଙ୍କ ବାଧକ। ତ କୌଣସି ସହୃଦୟ ବ୍ୟକ୍ତି ହେଉ କିମ୍ବା ପ୍ରଶାସନ ହେଉ କିମ୍ବା ସେ ଚାହୁଁଛନ୍ତି ଯେଉଁ ଆମର ରାଜନେତା ଅଛନ୍ତି ସେହିମାନେ ତାଙ୍କୁ ସାହାଯ୍ୟ କଲେ ସେ ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି ସେହି ପ୍ରତିଯୋଗିତାରେ ସେ ଭାଗ ନେଇପାରିବେ ଏବଂ କନ୍ଧମାଳ ଜିଲ୍ଲାର ନାମକୁ ଉଚ୍ଚା କରିପାରିବେ। ତ ତାଙ୍କ ଆମ ସାଥିରେ ତାଙ୍କର ଯେଉଁ ଗାର୍ଡିଆନ୍ସ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ତ କ'ଣ କହିବେ ଆଜ୍ଞା, ଆପଣଙ୍କ ଯେଉଁ ଝିଅ ଏଇ ଗାଁ ଭିତରୁ ବାହାରି ବର୍ତ୍ତମାନକୁ ଏଡ଼େ ବଡ଼ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନଙ୍କ ଅର୍ଥ ସାଜିଛି ବାଧକ, ତ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ? ବର୍ତ୍ତମାନ ଏହି ଯେଉଁ ପ୍ରତିଯୋଗିତାରେ ଆମ ଝିଅ ଯୋଗଦାନ ଦେଇଛି ସେଥିପାଇଁ ଆମେ ବହୁତ ଗର୍ବିତ, ଏବଂ ବିଶେଷ କରି ତାହା ଆମ ଜିଲ୍ଲା ପାଇଁ ଗର୍ବର ବିଷୟ ଅଟେ। ଆଦିବାସୀ ଅଧ୍ୟୁଷିତ ଆମ ଜିଲ୍ଲାରେ ଏଭଳି କୌଣସି ସୂଚନା ବା ସୁଯୋଗ ନାହିଁ, ସାଧାରଣ ସୂଚନା ପାଇବା ମଧ୍ୟ ଏଠି ବହୁତ କଷ୍ଟକର ହୁଏ, ତେବେ ଆମର ଆଶା ଅଛି, ଭରସା ଅଛି, ସେଥିପାଇଁ ତା'ର ସମସ୍ତ ସାହାଯ୍ୟ ସହଯୋଗ ପ୍ରଶାସନ ବା ବଦାନ୍ୟ ବ୍ୟକ୍ତିମାନେ କରିପାରିବେ ଏବଂ ତାହା ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ବିଷୟ ହୋଇପାରିବ। ନାଇଁ, ଝିଅ ଯେଉଁ ବର୍ତ୍ତମାନ ଏଡ଼େ ବଡ଼ କମ୍ପିଟିସନରେ ଭାଗ ନେବାକୁ ଯାଉଛନ୍ତି, ତ କେତେ ଖୁସି ଅଛନ୍ତି? ତ ଏଇଭଳି ଜାଗାରୁ ଯାଇକି ବର୍ତ୍ତମାନ ସେ ଯେଉଁ ଏଡ଼େ ବଡ଼ ପ୍ରତିଯୋଗିତା ପାଇଁ ଚୟନ ହୋଇଛନ୍ତି, ତ କ'ଣ କହିବେ ଆପଣ? ଦେଖନ୍ତୁ, ଏଇ ଅଞ୍ଚଳରେ ଏଇ ଜିନିଷ ହେଉଛି ପ୍ରଥମ ଘଟଣା, ଯାହାକି ଆମେ କେବେ ଭାବିବି ନଥିଲୁ ଯେ ସେ ଏତେ ଦୂର ଯାଇପାରିବ, ସେଥିପାଇଁ ତା ଚେଷ୍ଟା ତା'ର ପରିଶ୍ରମ ପାଇଁ ଆମେ ଧନ୍ୟବାଦ ଦେଉ ପରିବାର ତରଫରୁ। ପୁଣି ଆମେ ବହୁତ ଆନନ୍ଦିତ, ଖୁସି, ଯାହା ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବ ବିଷୟ ହେବ ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ନିଶ୍ଚିତ ଭାବରେ ଏଡ଼େ ବଡ଼ ପ୍ରତିଯୋଗିତାରେ ଯଦି କନ୍ଧମାଳ ଭଳି ମଫସଲ ଅଞ୍ଚଳରୁ ଗୋଟେ ଝିଅ ଯାଇ ଏଡ଼େ ବଡ଼ ପ୍ରତିଯୋଗିତାରେ ଭାଗ ନେବ, ତ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ, କେବଳ ଅଞ୍ଚଳ ପାଇଁ ନୁହଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର କଥା। କିନ୍ତୁ ଯେହେତୁ ବର୍ତ୍ତମାନଙ୍କୁ ମେଲିସାଙ୍କର ପରିବାରର ଆର୍ଥିକ ସଙ୍କଟ ଏଇଭଳି ଭାବରେ, ତ ଦୁଇମୁଠା ଖାଇବାକୁ ସେ ଦାନା ପାଉନାହାନ୍ତି, ଏଡ଼େ ବଡ଼ ପ୍ରତିଯୋଗିତାରେ ଭାଗ ନେବେ କିଭଳି? ତ ଆଉ ଜଣେ ଭାଇ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିଜ୍ଞା ନେବା ଯେ କ'ଣ କହିବେ ଭାଇ, ଯେଉଁ ଆପଣଙ୍କ ଗାଁରୁ ଆପଣଙ୍କ ଭଉଣୀ ଜଣେ ଯାଉଛନ୍ତି ଏଡ଼େ ବଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ, ତ କ'ଣ କହିବାକୁ ନେଇ, କେତେ ଖୁସି ଅଛନ୍ତି? ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଖୁସି ଅଛି କି ମୋର ଆଣ୍ଟି ଯିଏ ଅଛନ୍ତି ତାଙ୍କେ ଏମିତି ଗୋଟେ ବହୁତ ବଡ଼ ପ୍ରତିଯୋଗିତାରେ ସିଲେକ୍ଟ ହୋଇପାରିଲେ, ଆଉ ତାଙ୍କେ ବହୁତ ଚେଷ୍ଟା ବି କରୁଛନ୍ତି, ମୁଁ ତାଙ୍କର ଚେଷ୍ଟା ଘରେ ଦେଖୁଅଛି, ବହୁତ କରୁଛନ୍ତି। ଆଉ ମୁଁ ଆଶା କରେ ଯେ କି ଯେତିକି ବି ଆମର ଜିଲ୍ଲା ପ୍ରଶାସନ, ଯେତିକି ଆମ MLA MP ଅଛନ୍ତି, ତାଙ୍କେ ସମସ୍ତେ ଏହି ଆମର ଯେଉଁଟା ଆମେ ହେଲ୍ପ ପାଇଁ ଏଇଟା କରୁଅଛୁ, ତାଙ୍କେ ଦେଖିବେ ଆଉ ସିଓରଲି ହେଲ୍ପ କରିବେ ବୋଲି ମୋର ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଯେ ମେଲିସା ଯିଏକି ରାଇକିଆ ବ୍ଲକ ଗୁନ୍ଧାଣୀ ଗ୍ରାମର, ଯେଉଁଠିକି ଆଜି ପର୍ଯ୍ୟନ୍ତ ବହୁତ ସମସ୍ୟା ରହିଛି, ସେହି ଗାଁରୁ ଏତେ ବଡ଼ ପ୍ରତିଯୋଗିତା ଯେଉଁଠିକି ରାମ୍ପରେ ସିଏ ନିଜକୁ ପ୍ରଦର୍ଶିତ କରିବେ, କିନ୍ତୁ ଆଜିର
से चयन होती कि आज मुख्य समस्या रही जाइए पाखे एत अर्थ ना जे से रैंप पर्यंत पहुँची पारे से फिज बांधापे पाखे बर्तन को अर्थ ना तो जेकोसी जे सदृदय व्यक्ति मेलिसा कहानी शुणापर जदि साहयोगर हाथ बढ़ाती मेलिसा निश्चित भाव से ही रैंप्रे निजर प्रदर्शन करेंगे कंधमाल जिला समेत ओडिशा और समग्र भारतवर्षर नाम को उज्जवल करेंगे यह आशा करुचु कंधमाल रायकिया गुंधाणी ग्राम रु ब्रजमोहन नायक अर्गस न्यूज।